କରିବି। ମୋ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଲୋକସଂପର୍କ ବିଭାଗ ତରଫରୁ ଆଜିର ସଭାର ସଭାପତି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମୋ ସ୍ୱାଗତ ଜଣାଇବି। ସେ ଆଜିର ସଭାକୁ ସଭାପତିତ୍ୱ କରିବେ। ଆମ ଗଣରେ ଅଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା କ୍ରୀଡ଼ା ଯୁବସେବା ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟମୁଖୀ ସୁରୋଜ ମହୋଦୟ, ଆମର ଗର୍ବ ଗୌରବ ଭଦ୍ରକ ଜିଲ୍ଲା ପାଇଁ ତାଙ୍କର ଅକଳ ପ୍ରତିଷ୍ଠା ବୀର